ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦ ଅଧିବେଶନ। ଫେବୃଆରୀ 1ରେ ଆଗତ ହେବ ବଜେଟ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6 ତାରିଖ ଯାଏଁ ଅଧିବେଶନ ଚାଲିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ମିଳିତ ବୈଠକରେ ସମ୍ବୋଧିତ କରିବା ପରେ ସଂସଦ ଅଧିବେଶନ ଆରମ୍ଭ ହେବ। ଜାନୁଆରୀ 31 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହେବାକୁ ଥିବାବେଳେ ଫେବୃଆରୀ 1ରେ ବଜେଟ୍ ଆଗତ ହେବ ବୋଲି ଜଣାପଡ଼ିଛି। 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 10 ଯାଏଁ ଚାଲିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 6ରୁ ଆରମ୍ଭ ହୋଇ ଏପ୍ରିଲ 6 ଯାଏଁ ଚାଲିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ NDA ସରକାରରେ ଏହା ହେବ ଶେଷ ବଜେଟ୍ ଉପସ୍ଥାପନ।